Hari Om Bhur Bhubah Swah Tat Savitur Varenyam Bhargo Devasya Dhimahi Dhiyo Yo Nah प्रचोदयात् नमस्ते अच्युतानंदं नमस्ते जगन्नाथायो नमो जसवंतानंदं बलरामा नमो नमः बलराम नमो नमः पद्मावन राजं साहि नमो अच्युत ब्रह्मा चरणि शरणम गई आओ नम ज्ञान पद्मावन राजा सहे नाम अच्युत ब्रह्मा चरण शरण मागई आउ न मागे निमाड़वासी मनमथ प्रभु शून्य पुरुष गणिला गणना करी कली काल भविष्य पद्मावन राजा सहे नाम अच्युत ब्रह्मा चरण शरण मागई आउ न मागे आना बोल महापुरुष अच्युतानंद जी की जय सिद्धि जानी ज्ञानी गुणी मंडली आज अध्याय आलोचना को आपण मानक स्वागत जनाऊ आज मालिका बचन आलोचन आम आलोचना करने को जाऊँ महापुरुष अच्युतानंद कड़ी भविष्य मालिका भविष्य मालिकार गुरु भक्ति गीता जहाँ शिशु आनंद पटामड़े खोर्धा जिला बालीपाटणा बालीपाटणा जन्म होता शिशु अनंत जहाँ शिष्य है बारंग एवं मालिकार नाम है पट्टामड़ाण ए महापुरुष शिशु अनंत अनेक कथा कही विधि विधान संसार मनीष केमी चढ़ा दरकार अनेक प्रश्न करती आज्ञा तुलसी माला आपण कहे तुलसी माला को धारण करार विधि विधान कौन को कर्म थी सब कर्म बेले कौन माला धारण करू उषुना खाऊ कि मंस खाऊ से समय कौन तुलसी धारण करहब बेकर तुलसी कौ समय तुलसी बेकर पाखे थी दरकार कौ समय पाखे रहा अनुचित शास्त्र ये विषय कौन कही महापुरुष कहले राम रे दारा आभोरीण जेबे दास दास रखी काले तुलसी न जीव अंग देश नेश दारा आवरण से समय रे मध्य तुलसी पाखे न तुम देहर रही नियम नीति नियम कह प्रति काले तुलसी न थी अंग देश रही ना से आत आसन काले तुलसा अंगे न बही अंगे न मूत्र काले अंग काढ़ीना राखी बाबा अंगो काढ़ीना राखी बाबा ज्ञानी गुणी मंडली सुधी जने जो माने तुलसी धारण कर चुने आजी कड़ी जुगर संत महात्मा ज्ञानी गुणी माने ईश्वर पूजा समय रे तुलसी धारण करु थी बेता आसन काले तुलसी अंगे न बहिबो अंगरे धारण करीबे नहीं आओ मलमूत्र काले अंगु काढ़ीण रख मलमूत्र जी समय स्नान शौच आदि क्रिया समापन समय से अंगरे तुलसी आप रे महापातक हुए पुणी कहले खुर्दु काढ़ी रखे
भोजन कालेण बाबो भोजन कालेण यते विधि कले ग्रोही दोष नहीं बुण बाबो दोष नहीं बुण ସବୁ କର୍ମ ସମୟରେ ସଂସାରରେ ଏଭଳି କର୍ମରେ ଆପଣ ଲିପ୍ତ ଥିବା ସମୟରେ ଏଭଳି କାମ କରୁଥିବା ସମୟରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସ୍ୱଧିଜାନୀ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଉପଦେଶ ଦେଇ କହୁଛନ୍ତି ଗୁରୁଭକ୍ତି ଗୀତାରେ ବାବୁରେ ଏ ସମୟରେ ଦେହରୁ ତୁଳସୀ କାଢ଼ିକି ରଖିଦେବେ ମାଳା କାଢ଼ିକି ରଖିଦେବେ ପକେଟରେ ଯଦି କାଢ଼ିକି ରଖିଦେବେ ଆପଣ ଯଦି ଜପ କରୁଥିବେ ତାକୁ ମଧ୍ୟ ରଖିଦେବେ ଏ ତୁଳସୀ ମାଳାକୁ ଯଦି କରିକି ଛତିକିଆ ମୂର୍ତ୍ତିକିଆ ହେଇଗଲା ତୁଳସୀ ଯଦି ବେକରେ ତାକୁ କାଢ଼ିକି ତା ଆପଣ ତୁରନ୍ତ ରଖିଦେବେ ବୁଝେଇ କହିଲେ ରତି କାଳେ ତୁଳସୀ ଯେ ବହିଥିଲେ ନର ବାବୁ ବହିଥିଲେ ନର ବ୍ରହ୍ମ ହତ୍ୟା ଦୋଷ ପୁଣ ଲାଗେ ଯେ ଅଙ୍ଗର ବାବୁ ଲାଗେ ଯେ ଅଙ୍ଗର ରତି କାଳେ ତୁଳସୀ ଯେ ବହିଥିଲେ ନର ଯଦି ଶରୀରରେ ଥିବ ସେ ସମୟରେ ତାହେଲେ ବ୍ରହ୍ମ ହତ୍ୟା ପାତକ ଯେ ଲାଗଇ ତାର ବ୍ରହ୍ମ ହତ୍ୟା ଦୋଷ ପୁଣ ଲାଗେ ଯେ ଅଙ୍ଗର ବ୍ରହ୍ମ ହତ୍ୟା ଦୋଷ ଶରୀରରେ ଲାଗେ ମହାପୁରୁଷ କହୁଛନ୍ତି ଆମେ ନୁହଁ ତେଣୁ ସାବଧାନ ହେଇକି ଥିବେ ପୁଣି କେଉଁ ସମୟରେ ମତ୍ସ୍ୟ ଖାଇ ତୁଳସୀ ହନ୍ତି ଯେଉଁ ନର ବାବୁ ହନ୍ତି ଯେଉଁ ହତ୍ୟା ପାତକ ଦୋଷ ଲାଗଇ ତାହାର ବାବୁ ଲାଗଇ ତାହାର ମତ୍ସ୍ୟ ଖାଇ ମାଛ ମାଂସ ଖାଇ ଯଦି ତୁଳସୀ ବେକରେ ସେ ସମୟରେ ଥିବା ଆପଣ ଖାଉଛନ୍ତି ତାହେଲେ ମହାପୁରୁଷ କହିଲେ ଗୋହତ୍ୟା ପାତକ ଦୋଷ ଲାଗଇ ତାହାର ଗୋଟେ ଗୋରୁ ହତ୍ୟା କଲେ ଗୋରୁ ଯଦି ହତ୍ୟା କରିବାର ଦୋଷ ଆପଣଙ୍କୁ ଲାଗିବ ମାଛ ମାଂସ ଖାଇବା ସମୟରେ ତୁଳସୀ ଯଦି ଦେହରେ ଥାଏ ତା ପୂର୍ବରୁ ତାକୁ କାଢ଼ିଦେବେ ଆପଣ ଖାଆନ୍ତୁ ତାକୁ ତା ପୂର୍ବରୁ କାଢ଼ିଦେବେ ଯେଉଁମାନେ ଖାଉଛନ୍ତି ବୁଝିଲେ ପୁଣି ମହାପୁରୁଷ କହିଲେ ମାଇଁସ ମାଛ ଖାଇଣ ତୁଳସୀ ବହିଲେ ବାବୁ ତୁଳସୀ ବହିଲେ ଚମନେଇ ଦଣ୍ଡଇ ଯେ କୁମ୍ଭି ପାକ ଠାରେ ବାବୁ କୁମ୍ଭି ପାକ ଠାରେ ମତ୍ସ୍ୟ ଖାଇ ତୁଳସୀ ବହଞ୍ଚି ଯେଉଁ ମହାପୁରୁଷ କହିଲେ ଯଦି ମାଛ ମାଇଁଷ ଖାଇଣ ତୁଳସୀ ବହିଲେ ଖାଉଥିବେ ତୋ ଦେହରେ ଥିବ କାଢ଼ିଦେବେ ତା ପୂର୍ବରୁ ଯଦି କାଢ଼ିନାହାନ୍ତି ଦେହରେ ଅଛି ତାହେଲେ ମହାପୁରୁଷ କହିଲେ ଜମ ନେଇ ଦଣ୍ଡ ଇଜେ କୁମ୍ଭୀ ପାଖ ଠାରେ ଯେଉଁ ଏକୋଇଶଟି ନରକ ରହିଛି ତାମସ ନରକ ମାନ୍ଧାତ ନରକ ରୌରବ ନରକ କୁମ୍ଭୀ ପାକ ନରକ ଏ କୁମ୍ଭୀ ପାକ ନରକରେ ଜୀବ ପଡ଼ିକି ଘାଣ୍ଟି ହେବ ଯଦି ମାଛ ମାଂସ ଖାଉଥିବା ସମୟରେ ଦେହରେ ତୁଳସୀ ମାଳା ଥାଏ ଶରୀରରେ ତୁଳସୀ ମାଳା ଥାଏ ତା ପୂର୍ବରୁ କାଢ଼ିଦେବେ ଆପଣ ପୁଣି କହିଲେ ଜୀବ ହତ୍ୟା ଦୋଷ କରି ତୁଳସୀ ବହିଲେ ବାବୁ ତୁଳସୀ ବହିଲେ ତପତ ବାଲିରେ ଜମ ଦଣ୍ଡ ଦିଅନ୍ତି ଭଲେ ଜମ ଦଣ୍ଡ ଦିଅନ୍ତି ଭଲେ ଜୀବ ହତ୍ୟା ଦୋଷ କରିକି ଯଦି ତୁଳସୀ ଦେହରେ ଧାରଣ କରିଥିବେ ତାହେଲେ ତପତ ବାଲିରେ ଜମ ଦଣ୍ଡ ଦିଅନ୍ତି ଭଲେ ଜମ ଦଣ୍ଡ ଦିଅନ୍ତି ତପ୍ତ ବାଲିରେ ତପ୍ତ କହିଲେ ଉତ୍ତାପ ଗରମ ବାଲିରେ ଦଣ୍ଡ ମିଳେ ଚାଲିବା ଆଉ ପରସ୍ତ୍ରୀ ହରିଣ ଯେ ବହନ୍ତି ତୁଳସୀ ବାବୁ ବହନ୍ତି ତୁଳସୀ ସତେ ଜନ୍ମ କୃମି ହୋଏ ନରକ କୁଣ୍ଡେ ବସି ବାବୁ ନରକ କୁଣ୍ଡେ ବସି ନରକ କୁଣ୍ଡରେ ବସିବେ ସତେ ଜନ୍ମ ପର୍ଯ୍ୟନ୍ତ ଯଦି ଏଭଳି କର୍ମ କରୁଥିବା ଅବସ୍ଥାରେ ତୁଳସୀ ଧାରଣ କରିଥିବେ ମହାପୁରୁଷ ଲେଖିଛନ୍ତି ମାଦକ ଦ୍ରବ୍ୟ ଖାଇଣା ବହିଲେ ତୁଳସୀ ବାବୁ ବହିଲେ ତୁଳସୀ
कटा जन्म देहु ओई चौरासी बाहु ओई चौरासी निशा सेवन करी तुलसी जदि देहर थिबा ताको काढ़ी देबे जदि तुलसी देहर अछि आपण सेवन करूथिबे तले महापुरुष को जने हाण काट जन्म जे होई चौरासी चौरासी जन्म आपण जो भूलिबे आत्मा चौरासी लक्ष जोनि रे जो भूलिब कहिले बाबू रे सत्य ए कौन हबो ना हाण काट जन्म जे होई चौरासी चौरासी टी जन्म केवल जन्म बे हाण खाइया पे कुकुड़ा हौ छेली हौ माछ हौ ए माने जन्म तांकर कोन में हाण खाइया पे ए भूल बुझंत ले उत्तम चित रे धर्म न करिबे उचिते करिबे धर्म निज जीविका रे एही न रहिबे न करिबे निज कर्म न करिबे निज कर्म हे सुजने न करिबे निज कर्म न करिबे निज कर्म हे सुजने न करिबे निज कर्म बोली महापुरुष अच्युतानंद जी की जय संसारे तुलसी लगे जल दौना तुलसी विधान नीति नियम मानवा ना तो कौन फल हम से कहते निज जीविकार कहीं न रे न करे निज कर्म आत्तम चित्तर धर्म न करे कुछिते करे धर्म उत्तम चित्तरे नीति नियम शास्त्र जहाँ आमको बतई कली जुगे करवाई रे कली हत मानव शास्त्र अनुसार चोर संस्कृति अनुसार तोर चलनी कर कितु कुछिते करे कर्म उत्तम चित्तरे धर्म करे ना नीति नियम धर्म करे ना शास्त्र अनुसार धर्म करे ना संस्कृति अनुसार चलनी करे ना नीति नियम न चले परिणाम या हे महापुरुष कह आज जीविकार कहीं न रे न करे निज कर्म निज जीविकार आज किए रोचे भूल बुझे ना हे ज्ञानी गुणी मंडली स्वजीविका जड़े बारिकर जीविका हूँ चुट्टी काटा तार क्षयर कर्म करवा जीविका सहीटा नहीं ये मोर कूल वृत्ति कौलिक वृत्ति गोटे बारिकर कौन चुट्टी काटा क्षयर करवा सेलुन करवा निज जीविका गोटे रज कर जीविका कौन लुगा सफा करवा संसार रे भगवान कहले बाबू रे चतुर्वर्ण मया श्रेष्ठ गुण कर्म विभाग सह चारिजाति तैयारी कर ब्राह्मण क्षेत्र वैश्य शूद्र कर्म अनुसार से जीविकार से रे गोटे क्षत्रिय जीविका देशर सुरक्षा सुरक्षा से देव समाज सुरक्षा से देव निज जीविका जड़े वैश्य बेपार पटा कर जीविका बेपार पटा कर ज्ञानी गुणी मंडली निज जीविका सब जार जा अच्छी जी बेपारी सी बेपार कर जी बारिक सी तार बारिक कर्म कर जी रजक सी तार रजक कर्म कर तार निज जीविका कि कली जुगर आप देखिए यार व्यतिक्रम हम एणु करी पाप पृथ्वी रे बहुत पेट को नंटी हाथ दुष्ट जन समान बहुत होइब ग्रामे ग्रामे त होइब ग्रामे ग्रामे त हे सुजने होइब ग्रामे ग्रामे त होइब ग्रामे ग्रामे त हे सुजने होइब ग्रामे ग्रामे त ये सब कली युगर प्रथम पाद हे ज्ञानी गुणी मंडली कली रो प्रथम पाद जेतेबेले पसि थिबो ये लक्षण मान संसार देखा अनेक वर्ष तलु ये लक्षण देखा गला संसार निज जीविकार कहीं नहांती अनेक वर्ष तलु एबेकार कथा नुह ये कलीर प्रथम पाद बोली जानवा आ महापुरुष एणुक पाप पृथ्वी से बहुत पेट को न अंटे भात एणुक पृथ्वी से बहुत पाप बढ़ पेट को अन्न अंटे ना महापुरुष लिखी थे और पेट को अन्न अंटे ना आ दुष्ट मानक सभा मान बहुत होइब ग्रामे ग्रामे तो दुष्ट मानक सभा कलियुगर आज भागवत टुकी को गाँव में अच्छी साधु सन्त मान सभा कर गाँ गाँ में भागवत टुकी आज की शहे वर्ष तले थिला पंडित माने ज्ञानी माने विवेकी माने सज्जन माने बसिकरी सभा करूथिले
ଭଗବାନଙ୍କ ବିଷୟରେ ଚର୍ଚ୍ଚା କରୁଥିଲି, ଭାଗବତ ବିଷୟରେ ଚର୍ଚ୍ଚା କରୁଥିଲି। ଆଜି ଗାଁ ଗାଁରେ ଆପଣ ଦେଖନ୍ତୁ କୋଉଠି ଭାଗବତ ଚର୍ଚ୍ଚା ହେଉଛି, ସଜ୍ଜନମାନେ ବସିକି ଚର୍ଚ୍ଚା କରୁଛନ୍ତି ନା? ମହାପୁରୁଷ ଲେଖିଛନ୍ତି ଯାହା ଆଜି କଳି ଯୁଗରେ ଘଟୁଛି ତା ଏ କଳିର ପ୍ରଥମ ପାଦ। ଦୁଷ୍ଟ ଜନମାନେ ସଭାମାନ ବହୁତ କଳିରେ ଗାଁ ଗାଁରେ କରୁଛନ୍ତି ନାଇଁ। ପୁଣି କହିଲେ ବଡ଼ ଲୋକଙ୍କୁ ଯେ ସଭା କୋନ ଡାକି ବାଳକେ କରିବେ ସଭା, ସଭା ମଧ୍ୟରେ ଯେ ମିଛ ବଖାଣିବେ ଅଧର୍ମ କେତେ କହିବା, ଅଧର୍ମ କେତେ ବଢ଼ିମା ହେ ସୁଜନେ ଅଧର୍ମ କେତେ କହିବା, ଅଧର୍ମ କେତେ ବଢ଼ିବା ହେ ସୁଜନେ ଅଧର୍ମ କେତେ ବଢ଼ିବା। ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ଜନ୍ମାଷ୍ଟମୀ ହେଉ, ଦୋଳ ପର୍ବ ହେଉ ବା ହୋଲି ପର୍ବ ହେଉ, ଏ ଯେତେବେଳେ ପର୍ବପର୍ବାଣି ହୁଏ ଗାଁରେ ସେତେବେଳେ ସଭା ବସେ ନୁହେଁ, ଅତୀତକୁ ଆପଣ ଜାଣିଯାଆନ୍ତୁ, ସଭା ବସେ ବଡ଼ ଲୋକମାନେ ମୁରବୀମାନେ ଆସିକି ସଭା କରନ୍ତି। ହଁ, ଏଇ ଅନୁଷ୍ଠାନରେ ଯେଉଁ ଆମର ହବ କାର୍ତ୍ତିକ ପୂଜା, ଏଇ କାର୍ତ୍ତିକ ପୂଜା ଆମେ କରିବା ଗାଁରେ ଅମକି ଜାଗାରେ, ଆଉ ଅମକି ସେ କାର୍ତ୍ତିକ ପୂଜାରେ ମେଢ଼ଟା ଆସିବ ଏମିତି ହେବ, ଏତିକି ଟଙ୍କାରେ ଆସିବ, ଏତିକି ଟଙ୍କା ଖର୍ଚ୍ଚ ହେବ, ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପ୍ରବଚନ କରିବା କି ଭଜନ କରିବା, ଏଭଳି ଗୋଟେ ଏଭଳି ସବୁ ଗୋଟେ ଆଲୋଚନା ହୁଏ। ମୁରବୀମାନେ ବଡ଼ ଲୋକମାନେ ବସିକି ଜ୍ଞାନୀମାନେ ବସିକରି ସଭା କରନ୍ତି ନୁହେଁ, ଆଲୋଚନା କରନ୍ତି କ'ଣ କରିବା, ଜାଗରକୁ ଆମ ଶିବ ମନ୍ଦିରରେ କ'ଣ କରିବା, କେତେ ଟଙ୍କା ଖର୍ଚ୍ଚ ହେବ, ବରପିଜା କେତେ ଆଦାୟ କରିବା, ଖାଇବା ପିଇବା ହେଲେ କେତେ ଲୋକ ଖାଇବେ, ଏମିତି ଗୋଟେ ଆଲୋଚନା କରନ୍ତି ନା ନାହିଁ। ଜନ୍ମାଷ୍ଟମୀରେ ହବ ତ କେତେ ଲୋକ ଖାଇବେ କ'ଣ ହେବ, କେତେ ଭଜନ କୀର୍ତ୍ତନ ହେବ କ'ଣ ହେବ, ଏ ଗୋଟେ ଆଲୋଚନା ହୁଏ। କିନ୍ତୁ ମହାପୁରୁଷ କହିଲେ ବଡ଼ ଲୋକଙ୍କୁ ଯେ ସଭାକୁ ନା ଡାକି ବାଳକେ କରିବେ ସଭା, ଆଜକୁ 100 ବର୍ଷ ତଳେ ଆପଣ ଦେଖିଥିବେ ଯେ ବଡ଼ ଲୋକମାନେ ଆସିକି ସଭା କରୁଥିଲେ, ଆଲୋଚନା କରୁଥିଲେ କ'ଣ କରିବା, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ପ୍ରତି ଗାଁ ଗାଁରେ ଯୁବକମାନେ ସେମାନେ ଆଉ ବାଳକମାନେ ଆଉ ଡାକିବେ ନାହିଁ, ବଡ଼ ଲୋକମାନଙ୍କୁ ସଭାକୁ ଡାକି ନ ଡାକି ସେମାନେ ବିଭିନ୍ନ ଫଙ୍କସନ୍ ସମୟରେ, ବିଭିନ୍ନ ଅନୁଷ୍ଠାନ ସମୟରେ, ଗାଁରେ ହେଉଥିବା ଅନୁଷ୍ଠାନ ସମୟରେ ସେମାନେ ସଭା କରିବେ, ଆଉ ସଭା ମଧ୍ୟରେ ଯେ ମିଛ ବଖାଣିବେ ଅଧର୍ମ କେତେ କହିବା, ସଭା ମଧ୍ୟରେ ମିଛ କଥାର ଆଲୋଚନା କରିବେ, ଏ ଅଧର୍ମ ହେବ ତା ଯୋଗୁଁ କେତେ କଥା କହିବେ। ଅଚ୍ୟୁତ କହୁଛନ୍ତି ହେ ରାମରେ ଏପା ପରେ କେତେ ଯୁଗ କ୍ଷୟ ଜୀବ କଳି କାଳ ବିପରୀତ ସାହସ ପଣିଣ ଗୁରୁ ଜଗନ୍ନାଥ ରାଣ ପକାଇବେ ମୂର୍ଖ, ରାଣ ପକାଇବେ ମୂର୍ଖ ହେ ସୁଜନେ ରାଣ ପକାଇବେ ମୂର୍ଖ, ରାଣ ପକାଇବେ ମୂର୍ଖ ହେ ସୁଜନେ ରାଣ ପକାଇବେ ମୂର୍ଖ। ପାପରେ କେତେ ଯୁଗ କ୍ଷୟ ଯିବ କଳି କାଳ ବିପରୀତ, କଳିର ପ୍ରଥମ ପାଦ କଟିଯିବ ଏଇ ପାପରେ, ହେଉଛି ଗୁରୁ ଗୁରୁଜନ ସମ୍ମାନ ମିଳିବ ନାହିଁ କଳି ଯୁଗରେ, ଆଉ ସେ କ'ଣ ଆଲୋଚନା କରିବା। ସାହସ ପଣେନ ଗୁରୁ ଜଗନ୍ନାଥ ରାଣ ପକାଇବେ ମୂର୍ଖ, ଅତି ସାହସ କରି ଅନେକ କଥାରେ ଆପଣ ଦେଖିବେ ଗୁରୁ ରାଣ ଜଗନ୍ନାଥ ରାଣ ଠାକୁରଙ୍କ ନିୟମ ନେଇ କଳି ଯୁଗର ଲୋକମାନେ ଅଧର୍ମ ଅନୀତି ଅନ୍ୟାୟ କର୍ମରେ ଲିପ୍ତ ଥିବେ। ହେଲେ ବାବୁରେ ଏଭଳି କଳି ଯୁଗରେ ଘଟିବ, କେ ପଶୁ ହରିବେ କେ ଗର୍ଭନ ଆସିବେ କେ ମଦ୍ୟପାନରେ ଭୋଳ ଭୋଳ ଲୋକେ ମଦ୍ୟପାନରେ ଭୋଳ ମିଥ୍ୟା କହିଣ ସତ୍ୟ ଭୋଳାଇବେ କରି ପ୍ରତିମା କୋଳ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, କେ ମିଥ୍ୟା କହି ସତ୍ୟ ଭୋଳାଇବେ କରି ପ୍ରତିମାକୁ କୋଳ, ଭଗବାନଙ୍କୁ କୁଣ୍ଢେଇ ଠାକୁର ନିୟମ ନେଇ ରାଣ ପକେଇ କଳି ଯୁଗରେ ଅସତ୍ୟ କଥା କହିବେ କଳିଯୁଗର ଲୋକମାନେ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ସାହସ ବଣରେ ବହୁତ ସାହସ ଦେଖେଇକିରି, ହଁ ସେଥିରେ କ'ଣ ଅଛି କ'ଣ ପକେଇଦେଲି ଅସୁବିଧା କ'ଣ ପକାଉଛନ୍ତି ଆଜି ଦେଖନ୍ତୁ ଆପଣ, ପ୍ରତି ଘରେ ଘରେ ପ୍ରତି ବ୍ୟକ୍ତି ବିଶେଷରେ ଠାକୁର ବାକୁରଙ୍କର କୌଣସି କଥା କହିଲା ବେଳେ, କୌଣସି କଥାର ସତ୍ୟ ମିଥ୍ୟା ୟାକୁ ଯେତେବେଳେ ପରଖ କରାଯିବ, କୌଣସି କଥା ଉପରେ ଯେତେବେଳେ ଆଲୋଚନା କରାଯିବ, ସେତେବେଳେ ପଚରାଯିବ ଯେତେବେଳେ କୁହ ଏଇ କାମ ତୁ କରିଛୁ, ଏଇ ଜିନିଷ ତୁ ନେଇଛୁ, ଆମକୁ ଏଇ କାମଟା ତମେ କହିଛୁ କି, ଯେତେବେଳେ ଏ କଥାକୁ କେମିଥ୍ୟା କହିଣ ସତ୍ୟ ଫଳାଇବ, ତାକୁ ସତ୍ୟର ସେ ଘଟଣାଟାକୁ ନିଜେ ଠିକ୍ ବୋଲି, ନିଜେ ଠିକ୍ ବୋଲି, ନିଜେ ଠିକ୍ ବାଟରେ ଅଛି ବୋଲି ତାକୁ ଫଳେଇବା ପାଇଁ, ତାକୁ ପ୍ରମାଣ ଦେବା ପାଇଁ, ପ୍ରମାଣିତ କରିବା ପାଇଁ
ମିଛର ଆଶ୍ରୟ ନେବେ, ଠାକୁର ବାକୁରଙ୍କର ନିୟମ ଖାଇବେ, ଠାକୁର ବାକୁର କୁଣ୍ଠେଇ ପକେଇବେ ସତ୍ୟ ଫଳେଇବା ପାଇଁ, ତାକୁ ଅର୍ଥାତ୍ ସତ୍ୟର ରୂପ ଦେବା ପାଇଁ, ପ୍ରମାଣିତ କରିବେ, ପ୍ରମାଣ ଦେବା ପାଇଁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଜନମାନେ ସବୁ ଅନ୍ଧାରେ ଭୁଞ୍ଜିବେ, ଦୀପକୁ ନଥିବ ହେଲା ପ୍ରାଣୀ ବୋଲୁଥିବେ, କହି ଜୀବନ ମଲେ ଥିବ ଭଲ, ମଲେ ଥିବ ଭଲ ହେ ସୁଜନେ, ମଲେ ଥିବ ଭଲ, ମଲେ ଥିବ ଭଲ ହେ ସୁଜନେ, ମଲେ ଥିବ ଭଲ। ଜନମାନେ ସବୁ ଅନ୍ଧାରେ ଭୁଞ୍ଜିବେ, ଦୀପକ ନଥିବ ତେଲ, ଅନ୍ଧାରେ ଲୋକମାନେ ଭୁଞ୍ଜନ କରିବେ, ଏମିତି ସମୟ ଆସୁଛି ଆଗକୁ, ଦୀପକୁ ତେଲ ମଧ୍ୟ ଲୋକମାନେ ପାଇବେ ନାହିଁ। ଆଉ କଳିଯୁଗରେ ପ୍ରାଣୀମାନେ ବୋଲୁଥିବେ, ଧିକ ଏ ଜୀବନ ମଲେ ଥିବ ଭଲ, ଏ ଜୀବନଟା ଆଉ କାହିଁ ବଞ୍ଚିବା, ଏଭଳି ଅସୁବିଧା, ଏଭଳି ଅଭାବ, ଏଭଳି ଦୁର୍ଦିନ, ଏ ଦୁର୍ଦିନରେ ଆଉ ବଞ୍ଚି ରହିବା ଭଲ ଲାଗୁନି, ମରିଗଲେ ବରଂ ଭଲ ହବ। କଳିଯୁଗରେ ଲୋକମାନେ କହୁଥିବେ ଏ କଥା, ଏ ସୁଧି ଜାନି ଆଉ କ'ଣ କ'ଣ କଳିଯୁଗରେ ଲୋକମାନେ ଅନୀତି ଅନ୍ୟାୟ କରିବି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ। ନନ୍ଦୁ ପଡ଼ା ଠାର ସୁକିତ ଗ୍ରାମର ଢେଙ୍କାନାଳ ଜିଲ୍ଲା ଜାଣ, ଢେଙ୍କାନାଳ ଜିଲ୍ଲା ଜାଣ, ଆଜି ଗୁରୁ ଯେ ସେଠାରେ ରହିଛି ତନ୍ତ୍ର ମନ୍ତ୍ରରେ ନିପୁଣ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ନନ୍ଦୁପଡ଼ା ଠାର ସୁକିତ ଗ୍ରାମର ଢେଙ୍କାନାଳ ଜିଲ୍ଲା ଜାଣ, ଢେଙ୍କାନାଳ ଜିଲ୍ଲାରେ ନନ୍ଦୁପଡ଼ା ଗାଁରେ, ନନ୍ଦୁପଡ଼ା ଠାରେ ସୁକିତ ନାମର ଗାଁରେ ନେତାଜୀ ନାମରେ ଜଣେ ଗୁରୁ ସେଠାରେ ଅଛନ୍ତି, ତନ୍ତ୍ର ମନ୍ତ୍ର ସେ ନିପୁଣ। ଏ ଭକ୍ତ ନାଁ କହିଲୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଲେଖି ରଖନ୍ତୁ, ପରେ ଠାବ କରିବି। ସମୟ ହେଇଛି ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ। ହରି ହରି ଘୋଷା ପାପ ତାପ ନାସ ତରଣ ସରୋଜ ପାଦେ, ତରଣ ସରୋଜ ପାଦେ, ଏତୁ ବଳି ଭାବ ଆଉ ନ ମିଳିବ, ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ସୁଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ୍, ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।